ଜୟ ଜଗନ୍ନାଥ। ଆଜ୍ଞା, ଆପଣ ଗୋଟେ ପ୍ରଶ୍ନ, ଆପଣ କ'ଣ ଚାହୁଁଛନ୍ତି କି ମହାନ ହେବେ, ଜୀବନରେ କିଛି ମହାନ କାର୍ଯ୍ୟ କରିବେ, ସମାଜରେ ବହୁ ପ୍ରତିଷ୍ଠିତ ହେବେ? ଏଥିପାଇଁ ଆପଣ ବେଳେବେଳେ ବି ରିଗ୍ରେଟ୍ କରି କହନ୍ତି, ମୋତେ ସୁଯୋଗ ମିଳିଲାନି। ସୁଯୋଗ ବହୁତ କମ୍ ମିଳେ, କିନ୍ତୁ ଆଜ୍ଞା ମିଳେ। ସେ ସୁଯୋଗକୁ କେତେ ଦୂର କିଏ ବ୍ୟବହାର କରିପାରେ, ତା ଉପରେ ସେଟା ନିର୍ଭର କରେ। ଯିଏ ସୁଯୋଗର ସଦ୍ବ୍ୟବହାର କରିପାରେ ବା ତାକୁ ଅନୁଭବ କରିପାରେ ଯେ ହଁ, ଏଇ ସୁଯୋଗଟା ମୋ ପାଇଁ ଅଛି, ମୁଁ କିଛି କରିବି, ଏ ଭାବ ଯିଏ ରଖିପାରେ ଆଜ୍ଞା, ଜାଣିଛନ୍ତି, ସେ ସମାଜରେ ପ୍ରସ୍ଫୁଟିତ ହେଇଯାଏ, ସେ ବିକଶିତ ହେଇଯାଏ, ତାର ସୁବାସ ଚତୁର୍ଦିଗରେ ମହକି ଉଠେ। କାହିଁକି ନା ସେ ସେଇ ସୁଯୋଗଟା ଯେଉଁ ତାକୁ ମିଳିଲା, ସେ ତାର କର୍ମଟାକୁ ଏଇଭଳିଆ କଲା ଯେ ସେ ସମାଜରେ ସେତିକି ପ୍ରତିଷ୍ଠିତ, ସମ୍ମାନିତ ଏବଂ ଏକଦମ ଉଚ୍ଚ ପଦସ୍ଥ ହେଇପାରିଲା, ଯାହା ପାଇଁ ଲୋକେ ବ୍ୟସ୍ତ ସବୁବେଳେ। ସୁଯୋଗ ବହୁତ କମ୍ ଆସେ, କିନ୍ତୁ ସେ ଯେଉଁ ସମୟରେ ଆସେ, ସେଇ ସମୟଟାକୁ ଆପଣ ଉଚିତ ବ୍ୟବହାର କରିବା ଦରକାର। କିନ୍ତୁ ଯିଏ ସେ ସୁଯୋଗକୁ ନଷ୍ଟ କରିଦେଲା ବା ତା ଦ୍ୱାରା କିଛି କରିପାରିଲା ନାହିଁ ଆଜ୍ଞା, ସିଏ ନା ଉପରକୁ ଉଠିପାରେ, ନା ନିଜର ସ୍ଥିତି ସଜାଡ଼ି ପାରେ, ନା ଜୀବନରେ ଭଲରେ ବଞ୍ଚିପାରେ। ଭାରି କଷ୍ଟଦାୟକ। ଦେଖନ୍ତୁ, ପିଲାଙ୍କୁ ପାଠ ପଢ଼ିବାକୁ ସୁଯୋଗ ମିଳିଛି, ତା ଭିତରୁ କେତେ ପିଲା ପାଠ ପଢ଼ିକି ଆଜ୍ଞା ଆଗକୁ ଯାଉଛନ୍ତି? କେତେ ପିଲା ପାଠ ପଢ଼ି ନିଜକୁ ମଣିଷ କରି ଗଢ଼ି ତୋଳୁଛନ୍ତି? ଆପଣ ଦେଖିଥିବେ, ବହୁତ କମ୍ ଆଜ୍ଞା। ସବୁ ପ୍ରକାର ସୁବିଧା ସୁଯୋଗ ଥାଇ ବି ପିଲା ପଢ଼ୁନାହାନ୍ତି, ବିପଥଗାମୀ ହେଇଯାଉଛନ୍ତି। କାହିଁକି ନା ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିଛି, ତାର ସେ ବ୍ୟବହାର କଲେ ନାହିଁ। ସମୟ ଥାଉ ଥାଉ ଯେଉଁ ସୁବିଧାଟି ଆମକୁ ମିଳିଛି, ଯେଉଁ ସୁଯୋଗଟି ମିଳିଛି, ଆମେ ଯଦି ସେଇଆକୁ ତାଳ ଦେଇ କିଛି କରିଗଲୁ ଆଜ୍ଞା, ତାହେଲେ ଯାଇ ଆମେ ସିନା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆଉ ତାକୁ ଛାଡ଼ି ଦେଇକି ଆମେ ବିପଥଗାମୀ ହେଇ ଅନ୍ୟ ପଥରେ ଚାଲିବା, ଆଉ ସଫଳତା କୋଉଠି ମିଳିବ? ତେଣୁକରି ଆଜ୍ଞା, ଯାହାକୁ ଆପଣମାନେ ସମାଜରେ ଦେଖୁଛନ୍ତି ଏକଦମ ଉଚ୍ଚତମ ସ୍ଥାନରେ ଅଛନ୍ତି ବା ଗଣମାନ୍ୟ ବ୍ୟକ୍ତି ଭାବରେ ସେମାନେ ପରିଚିତ ଅଛନ୍ତି, ମନେ ରଖନ୍ତୁ, ସେମାନେ ତାଙ୍କ ସମୟର ସୁଯୋଗର ସଦ୍ବ୍ୟବହାର କରିଛନ୍ତି। ଆଉ ଯେଉଁମାନେ ସେ ସ୍ଥାନ ଯାଇ ଯାଇପାରି ନାହାନ୍ତି, କେବଳ ଅନ୍ୟକୁ ଦୋଷାରୋପ କରିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ହୁଏତ ସେମାନେ ସେ ସୁଯୋଗର କେବେ ବ୍ୟବହାର ହିଁ କରିପାରିନାହାନ୍ତି। ସମୟ ଗଡ଼ି ଯାଇଛି, ସେମାନେ ସେଇଠି ରହିଯାଇଛନ୍ତି, ଆଉ ଆଗକୁ ଯାଇପାରିନାହାନ୍ତି। ତେଣୁ ଗୋଟିଏ କଥା ଆଜ୍ଞା ଶିଖିବା, ସୁଯୋଗର ସଦ୍ବ୍ୟବହାର କରିବା। ଜୟ ଜଗନ୍ନାଥ।